ସୁପ୍ରଭାତ। ଆଜି 27 ଡିସେମ୍ବର 2025, ଶନିବାର। ଓଡ଼ିଶାର ପ୍ରମୁଖ ଖବର ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ଏକ ନଜର। 1. ଶୀତର ପ୍ରକୋପ ଓ ପାଣିପାଗ ସୂଚନା। ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପାରଦ 8 ବିନା 10 ଡିଗ୍ରୀ ସେଲସିୟସ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଶୀତ ଅନୁଭୂତ ହେଉଛି। ସତର୍କତା: ସକାଳ ସମୟରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। 2. ଶ୍ରୀମନ୍ଦିର ଓ ଭିଡ଼ ନିୟନ୍ତ୍ରଣ। ବର୍ଷ ଶେଷ ହେବାକୁ ଯାଉଥିବାରୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ନୂଆ ଅପଡେଟ୍: ଜାନୁଆରୀ 1 ତାରିଖ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ରାଜ୍ୟର ବିକାଶ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିବ। ବିଶେଷ କରି ସଡ଼କ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ କ୍ଷେତ୍ର ଉପରେ ଗୁରୁତ୍ୱ ଦେବା ଦ୍ୱାରା ସାଧାରଣ ଜନତା ସିଧାସଳଖ ଉପକୃତ ହୋଇପାରିବେ। ଏହି ସମୀକ୍ଷା ବୈଠକର କିଛି ମୁଖ୍ୟ ବିନ୍ଦୁ ଏଠାରେ ଦିଆଗଲା। ସଡ଼କ ସଂଯୋଗୀକରଣ: ବିଭିନ୍ନ ବିଳମ୍ବିତ ପ୍ରକଳ୍ପଗୁଡ଼ିକୁ ସମୟସୀମା ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଗମନାଗମନରେ ସୁଧାର ଆଣିବ। ପାନୀୟ ଜଳ: ପ୍ରତି ଘରକୁ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ପାଇଁ ଥିବା ମିଶନକୁ ପ୍ରାଥମିକତା ଦିଆଯାଇଛି। ସ୍ୱାସ୍ଥ୍ୟସେବା: ଡାକ୍ତରଖାନାରେ ଭିତ୍ତିଭୂମିର ଉନ୍ନତି ଏବଂ ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇବା ଉପରେ ଜୋର ଦିଆଯାଇଛି। ଏହା କିପରି ସହାୟକ ହେବ? 1. ସମୟାନୁବର୍ତ୍ତୀ କାର୍ଯ୍ୟ: ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସମୀକ୍ଷା ଯୋଗୁଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବ। 2. ସ୍ୱଚ୍ଛତା: ପ୍ରକଳ୍ପର ଅଗ୍ରଗତିର ନିୟମିତ ତଦାରଖ ହେଲେ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରହିବ। 3. ଲୋକାଭିମୁଖୀ ଶାସନ: ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏହା ଏକ ସକାରାତ୍ମକ ଦିଗ। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସରକାରଙ୍କ ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ସହରକୁ ନ ଯାଇ ନିଜ ପାଖରେ ଉନ୍ନତ ଚିକିତ୍ସା ସୁବିଧା ମିଳିପାରିବ। ଏହି ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଠାରେ ଉଲ୍ଲେଖ କରାଗଲା। 1. ସ୍ୱାସ୍ଥ୍ୟ ସେବାର ସମ୍ପ୍ରସାରଣ। ନୂଆ ହସ୍ପିଟାଲ: ଦୂରଦୂରାନ୍ତ ଅଞ୍ଚଳରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚସି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚସି ପ୍ରତିଷ୍ଠା ହେବା ଫଳରେ ରୋଗୀଙ୍କୁ ତୁରନ୍ତ ସେବା ମିଳିବ। ଉପସ୍ୱାସ୍ଥ୍ୟ କେନ୍ଦ୍ର: ଗାଁ ସ୍ତରରେ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଟୀକାକରଣ ତଥା ପ୍ରାଥମିକ ଚିକିତ୍ସା ସହଜ ହେବ। 2. ମାଗଣା ଚିକିତ୍ସା ଓ ଔଷଧ: ସରକାରୀ ଡାକ୍ତରଖାନାରେ ମାଗଣା ନିଦାନ, ଡାଏଗ୍ନୋଷ୍ଟିକ୍ସ ଏବଂ ମାଗଣା ଔଷଧ ଯୋଗାଇ ଦିଆଯିବା ଫଳରେ ଗରିବ ଶ୍ରେଣୀର ଲୋକଙ୍କ ଉପରୁ ଆର୍ଥିକ ବୋଝ ହ୍ରାସ ପାଇବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନାରୋଗ୍ୟ ଯୋଜନା ପରି ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଲୋକମାନେ ଉନ୍ନତ ମାନର ମାଗଣା ଚିକିତ୍ସା ପାଇପାରିବେ। 3. ଜରୁରୀକାଳୀନ ସୁବିଧା: ଗ୍ରାମାଞ୍ଚଳରେ ହସ୍ପିଟାଲ ସଂଖ୍ୟା ବଢ଼ିଲେ ଜରୁରୀକାଳୀନ ସମୟରେ ରୋଗୀଙ୍କୁ ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା ମିଳିପାରିବ। ରବି ଫସଲ ଋତୁ ପାଇଁ ସରକାରଙ୍କ ଏହି ନିଷ୍ପତ୍ତି କୃଷକମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହେବ। ବିଶେଷ କରି ଚାଷ କାର୍ଯ୍ୟ ଆରମ୍ଭରେ ବିହନ ଓ ସାର ପାଇଁ ଅଧିକ ଖର୍ଚ୍ଚ ହେଉଥିବାରୁ ସବସିଡି ରିହାତି ବ୍ୟବସ୍ଥା ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ସରକାରଙ୍କ ଏହି ନୂଆ ପଦକ୍ଷେପଗୁଡ଼ିକର କିଛି ମୁଖ୍ୟ ଦିଗ। 1. ସବସିଡି ଦରରେ ବୀଜ ଓ ସାର। ଉନ୍ନତମାନର ବିହନ: ସରକାରୀ ସେବା ସମବାୟ ସମିତି ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କୁ ରିହାତି ଦରରେ ଉଚ୍ଚ ଅମଳକ୍ଷମ ବିହନ ଯୋଗାଇ ଦିଆଯିବ। ସାର ଯୋଗାଣ: ୟୁରିଆ, ଡିଆପ୍ ଏବଂ ମପ୍ ଭଳି ଅତ୍ୟାବଶ୍ୟକ ସାର ଯେପରି କଳାବଜାରୀ ନହୁଏ, ସେଥିପାଇଁ ସରକାରୀ ସ୍ତରରେ କଡ଼ା ନଜର ରଖାଯାଇଛି। 2. କୃଷକଙ୍କ ଆୟ ବୃଦ୍ଧି ପାଇଁ ଅନ୍ୟାନ୍ୟ ପଦକ୍ଷେପ। କେବଳ ସବସିଡି ନୁହେଁ, ଚାଷୀଙ୍କ ଉନ୍ନତି ପାଇଁ ସରକାରଙ୍କ ନିମ୍ନଲିଖିତ ବିଷୟ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। କୃଷି ଯାନ୍ତ୍ରିକୀକରଣ: ଟ୍ରାକ୍ଟର, ପାୱାର ଟିଲର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି କିଣିବା ପାଇଁ ମଧ୍ୟ ଭାରୀ ମାତ୍ରାରେ ସବସିଡି ମିଳୁଛି। ସୁଭଦ୍ରା ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ଅପଡେଟ୍ ଏବଂ ଆଗାମୀ କାର୍ଯ୍ୟସୂଚୀ ବିଷୟରେ ସୂଚନା ନିମ୍ନରେ ଦିଆଗଲା। 1. ଆଗାମୀ କିସ୍ତି, ନେକ୍ସଟ ଇନଷ୍ଟଲମେଣ୍ଟ। ମାର୍ଚ୍ଚ 8, ଆନ୍ତର୍ଜାତୀୟ ମହିଳା ଦିବସ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି 5000 ଆସନ୍ତା 2026 ମାର୍ଚ୍ଚ 8 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବାର ଯୋଜନା ରହିଛି। ନିୟମିତ ସମୟ: ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଟି କିସ୍ତିରେ 5000 ଲେଖାଏଁ ଟଙ୍କା ମିଳିବ, ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ୟଟି ମହିଳା ଦିବସରେ। 2. ନୂତନ ଆବେଦନ, ନ୍ୟୁ ଆପ୍ଲିକେସନ। 2025-26 ପୋର୍ଟାଲ ଖୋଲିବା: ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିପାରି ନଥିଲେ କିମ୍ବା ବର୍ତ୍ତମାନ ଯୋଗ୍ୟତା ହାସଲ କରିଛନ୍ତି, ଯଥା ବୟସ 21 ବର୍ଷ ପୂରଣ ହେବା, ସେମାନଙ୍କ ପାଇଁ ନୂତନ ଆବେଦନ ପ୍ରକ୍ରିୟା ସମୟ ସମୟରେ ଉପଲବ୍ଧ ହେଉଛି।